ଆଜି ପବିତ୍ର 79ତମ ସ୍ୱାଧୀନତା ଦିବସ ଅବସରରେ ମୋର ଭାରତ ମାଆକୁ ବିଦେଶୀ ହାତରୁ ସ୍ୱାଧୀନ କରିବାକୁ ଯାଇ ଯେଉଁ ବୀରପୁତ୍ରମାନେ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଶ୍ରୀଚରଣରେ ମୋ ହୃଦୟରୁ କୋଟି ପ୍ରଣାମ ଜଣାଉଛି। ସ୍ୱାଧୀନତାର 78 ବର୍ଷ ଅତିକ୍ରାନ୍ତ ପରେ ବି ଆଜି ବି ଅନେକ ଲୋକଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ସ୍ୱାଧୀନତାର ପ୍ରକୃତ ଅର୍ଥ କ'ଣ? ବିଦେଶୀଙ୍କ ହାତରୁ ଆମେ ଶାସନର କ୍ଷମତା ନେଇ ଆସିଲେ ବୋଲି ସେଇ କ'ଣ ସ୍ୱାଧୀନତାର ସଂଜ୍ଞା? ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ଏଇ କ'ଣ ଆମର ରାମରାଜ୍ୟ, ଯେଉଁଠି ଦିନ ଦ୍ୱିପ୍ରହରରେ ନାରୀଟିଏ ନିଜକୁ ସୁରକ୍ଷିତ ମନେ କରିପାରୁନି? ଏଠି ଚାରିଆଡ଼େ ନାରୀ ସଶକ୍ତିକରଣର ଡେଙ୍ଗୁରା ବାଜୁଛି, ବଡ଼ ବଡ଼ ଅକ୍ଷରରେ ପୋଷ୍ଟର ଲଗା ହୋଇଛି, ନାରୀ ଶକ୍ତି ଆଣେ ପ୍ରଗତି। ହେଲେ ପ୍ରତିଦିନ ନ୍ୟୁଜ୍ ଖୋଲିଲେ ଦେଖିବେ ନାରୀ ବଳାତ୍କାର, ନାରୀ ହତ୍ୟା ଆଉ ନାରୀ ନିର୍ଯାତନା। ଏଠି ନାରୀ ଯଦି ସୁରକ୍ଷିତ ନୁହେଁ, ତାହେଲେ ନାରୀ ସଶକ୍ତ ହେବ କିପରି? ଯେଉଁଠି ଗରିବ ଲୋକଟିଏ ନ୍ୟାୟର ଭିକ୍ଷା ମାଗି ତାକୁ ନ୍ୟାୟ ମିଳୁନି, ଏ ସମାଜରେ ଗୋଟେ ଗରିବ ଲୋକର ସ୍ୱାଧୀନତା ନାହିଁ, ଗୋଟେ ଦିନ ମଜୁରିଆର ସ୍ୱାଧୀନତା ନାହିଁ। କାହାକୁ ଅର୍ଥ ବଳରେ ତ କାହାକୁ ବାହୁବଳରେ ମୁହଁ ଚୁପ୍ ରଖିବାକୁ ବାଧ୍ୟ କରାଯାଉଛି। ସେତେବେଳେ ସିନା ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ସ୍ୱାଧୀନ କରିବା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଗଲେ, କିନ୍ତୁ ଆଜିର ସଂଗ୍ରାମୀ ଦେଖାଇ ହେଉଥିବା ଲୋକମାନେ ନିଜେ ଉପରକୁ ଉଠିବାକୁ ଯାଇ କେତେ ଲୋକଙ୍କ ଜୀବନକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ପଛଉନାହାନ୍ତି। ଏଠି ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ବିଷ ବଳୟରେ ମଣିଷ ଅଣନିଶ୍ୱାସୀ ହୋଇଗଲାଣି। ଯେଉଁଠି ବାପୁଜୀ କହୁଥିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଭାରତୀୟ, ହେଲେ ଏଠି ଜାତି, ଧର୍ମ, ବର୍ଣ୍ଣକୁ ନେଇ ପରସ୍ପର ମଧ୍ୟରେ ବାଦ ବିବାଦ ଆଉ ହଣାକଟା। ସ୍ୱାର୍ଥ ପାଇଁ ଏଠି ମଣିଷ ଘୃଣ କାର୍ଯ୍ୟ କରିବାକୁ ପଛଉନି। ଆଜି ବିଦେଶରେ ବହୁତ ଲୋକ କଳା ଟଙ୍କାର ପାହାଡ଼ ଉପରେ ଶୋଇବା ବେଳେ ଅନେକ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଚାପି ହୋଇ ରହିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ସମାଜର ହିତ ସାଧନ ପାଇଁ କାର୍ଯ୍ୟ କରିବା କ'ଣ ଆମର ଦାୟିତ୍ୱ ନୁହେଁ? ଏଠି କେହି କାହାକୁ ବଦଳେଇ ପାରିବେନି। ପ୍ରଥମେ ନିଜର ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ଆମ ଦୃଷ୍ଟି ବଦଳିଲେ ଏ ସୃଷ୍ଟି ମଧ୍ୟ ବଦଳିଯିବ। ହେ ମୋର ପ୍ରିୟ ଦେଶବାସୀ, ଆସ ଆଜି ଆମେ ସମସ୍ତେ ମିଳିମିଶି ତ୍ରିରଙ୍ଗା ତଳେ ଶପଥ ନେବା। ନିଜର ବ୍ୟକ୍ତିଗତ ସୁଖକୁ ଭୁଲି ପରସ୍ପର ମଧ୍ୟରେ ଭାଇଚାରାର ସମ୍ପର୍କ ନେଇ ଭାରତ ମାର ସେବାରେ ଆଗେଇ ଯିବା। ଏହି ମନୋବଳ ଯଦି ଆମ ସମସ୍ତଙ୍କ ଭିତରେ ଦୃଢ଼ ରହିବ, ତାହେଲେ ଗାନ୍ଧିଜୀଙ୍କର ରାମରାଜ୍ୟର ସ୍ୱପ୍ନ ସାକାର ହେବାକୁ ଆଉ ବେଶୀ ସମୟ ଲାଗିବନି। ଜୟ ହିନ୍ଦ।